ମୁଁ ଡକ୍ଟର ଶିବ ପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ଇତିହାସର ପଞ୍ଚସଖା ଏବଂ ବୈଷ୍ଣବ ସେଣ୍ଟସ୍ ଇନ୍ ଓଡ଼ିଶା, ଯାହାକି ଆପଣମାନଙ୍କର ପ୍ରତ୍ୟେକଟି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ, ପିଜିଟି, ଏସ୍ଏସ୍ବି ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଆମେ ଦେଖିବା ଆଜିର ଯାହା ପିଲାମାନେ ପ୍ରସ୍ତୁତି ମୁଁ କରିଛି ତାହା କମ୍ପ୍ରେହେନ୍ସିଭ୍ ହିଷ୍ଟ୍ରି ଅଫ୍ ଓଡ଼ିଶା, ହିଷ୍ଟ୍ରି ଆଣ୍ଡ କଲଚର ଅଫ୍ ଓଡ଼ିଶା ବାଇ ପିକେ ମିଶ୍ର। ପିକେ ମିଶ୍ରଙ୍କର ଏହି ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ସେଇଥିରୁ ମୁଁ ପ୍ରସ୍ତୁତ କରିଅଛି ଆଜିର ସବୁ ପ୍ରଶ୍ନ ଉତ୍ତର। ହୁ ୱାଜ୍ ପ୍ରପାଉଣ୍ଡେଡ୍ ଦ ଫିଲୋସଫି ଅଫ୍ ଭଶିଷ୍ଠ ଅଦ୍ୱୈତ? ଭଶିଷ୍ଠ ଅଦ୍ୱୈତ ଫିଲୋସଫି ଦର୍ଶନଟି କିଏ ପ୍ରପାଉଣ୍ଡ କରିଥିଲେ? ରାମାନୁଜ, ଶ୍ରୀଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଇଟା 1 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ ରାମାନୁଜ। ରାମାନୁଜ ଦକ୍ଷିଣ ଭାରତର ଜଣେ ଫିଲୋସୋଫର ଥିଲେ ବା ବୈଷ୍ଣବ ସେଣ୍ଟ ଥିଲେ, ଯିଏକି ଭଶିଷ୍ଠ ଅଦ୍ୱୈତ ତତ୍ତ୍ୱକୁ ପ୍ରପାଉଣ୍ଡେଡ୍ କରିଥିଲେ ବା ପ୍ରଚାର କରିଥିଲେ। 2 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଦେଖିବା। ହୁ ହାଜ୍ ପପୁଲାରାଇଜ୍ ଦ ଲକ୍ଷ୍ମୀ ନାରାୟଣ ୱାର୍ସିପ୍ ଇନ୍ ଓଡ଼ିଶା? କିଏ ଲକ୍ଷ୍ମୀ ନାରାୟଣ ପୂଜାକୁ ଓଡ଼ିଶାରେ ପପୁଲାରାଇଜ୍ କରିଥିଲେ? ତ ପିଲାମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିଏ। ଲକ୍ଷ୍ମୀ ନାରାୟଣ ପୂଜା ଓଡ଼ିଶାରେ କିଏ ଆରମ୍ଭ କରିଥିଲେ? ରାମାନୁଜ, ଶ୍ରୀଚୈତନ୍ୟ, ନରହରି ତୀର୍ଥ, କବୀର। ତ 2 ନମ୍ବରର ବି ଉତ୍ତର ଖଣ୍ଡିକ ହେବ ପିଲାମାନେ ବି ରାମାନୁଜ। ରାମାନୁଜ ଓଡ଼ିଶାରେ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସେତେବେଳେ ସେ ଲକ୍ଷ୍ମୀ ନାରାୟଣ ପୂଜା ବ୍ୟବସ୍ଥାକୁ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଦେବା ପାଇଁ କାର୍ଯ୍ୟ କରିଥିଲେ ଏବଂ ତାହା ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିଥିଲା। ତାପରେ ଆମେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ। ହୁ ହାଜ୍ ପପୁଲାରାଇଜ୍ ଦ ସୀତାରାମ ୱାର୍ସିପ୍ ଅଫ୍ ଓଡ଼ିଶା? ଓଡ଼ିଶାରେ ସୀତାରାମଙ୍କର ପୂଜା କିଏ ପପୁଲାରାଇଜ୍ କରିଥିଲେ? ଲୋକମାନଙ୍କ ମଧ୍ୟରେ ସେହି ପୂଜାକୁ ଅତ୍ୟଧିକ ମାତ୍ରାରେ ଆଗକୁ ବଢ଼ାଇଥିଲେ? ରାମାନୁଜ, ଶ୍ରୀଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଠି 3 ନମ୍ବରର ବି ଉତ୍ତର ଖଣ୍ଡିକ ହେବ ସି ନରହରି ତୀର୍ଥ। ନରହରି ତୀର୍ଥ ଯେତେବେଳେ ଓଡ଼ିଶାରେ ଥିଲେ, ପିଲାମାନେ ନରହରି ତୀର୍ଥ ଗଭର୍ଣ୍ଣର ରୂପରେ ରହିଥିଲେ ବା ଗୋଟେ ରାଜ୍ୟର ଓଡ଼ିଶାରେ, ମୁଁ କହିବି ଆଗକୁ ପ୍ରଶ୍ନରେ। ତାଙ୍କରି ସେ ସମୟରେ ଓଡ଼ିଶାରେ ସୀତାରାମଙ୍କର ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା ବହୁଳ ମାତ୍ରାରେ। ପିଲାମାନେ ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। ହୁ ହାଜ୍ ପପୁଲାରାଇଜ୍ ଦ ରାଧାକୃଷ୍ଣ ୱାର୍ସିପ୍ ଇନ୍ ଓଡ଼ିଶା? ଓଡ଼ିଶାରେ ରାଧାକୃଷ୍ଣଙ୍କର ପୂଜାକୁ କିଏ ଅତ୍ୟଧିକ ଲୋକାଭିମୁଖୀ କରିପାରିଥିଲେ? ରାମାନୁଜ, ଶ୍ରୀଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଠି 4 ନମ୍ବରର ଉତ୍ତର ଖଣ୍ଡିକ ହେବ ବି ଶ୍ରୀଚୈତନ୍ୟ। ଶ୍ରୀଚୈତନ୍ୟ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସେ ତାଙ୍କର ଭକ୍ତି ଚିନ୍ତାଧାରା ପ୍ରଚାର ଓ ପ୍ରସାର କରିଥିଲେ। ସେ ଭିତରେ ସେ ଗୁରୁତ୍ୱ ଦେଇଥିଲେ ରାଧାକୃଷ୍ଣ ମୂର୍ତ୍ତିଙ୍କ ପୂଜା କରିବା ପାଇଁ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ ଦେଖିବା। ଇନ୍ ହ୍ୱିଚ୍ ଅଫ୍ ଦ ଟେମ୍ପଲ ରାମାନୁଜ ଆପଏଣ୍ଟେଡ୍ ଆଜ୍ ମହନ୍ତ? ରାମାନୁଜ ଜଣେ ବୈଷ୍ଣବ ସେଣ୍ଟ ଥିଲେ। କେଉଁ ମନ୍ଦିରରେ ରାମାନୁଜ ମହନ୍ତ ରୂପରେ କାମ କରିଥିଲେ? ମହନ୍ତ ମାନେ ମନ୍ଦିରର ମୁଖ୍ୟ। ଅମର ମଠ, ଶ୍ରୀରଙ୍ଗମ ଟେମ୍ପଲ, ଗୌରୀ ମଠ, ନାଗା ମଠ। ତ ପିଲାମାନେ ଏଠି 5 ନମ୍ବରର ଉତ୍ତରଟି ହେବ ବି ଶ୍ରୀରଙ୍ଗମ ଟେମ୍ପଲ। ସାଉଥର ପିଲାମାନେ ଦକ୍ଷିଣ ଭାରତର ଶ୍ରୀରଙ୍ଗମ ମନ୍ଦିରର ସେ ମାହୁନ୍ତ ରୂପରେ ନିଯୁକ୍ତି ପାଇଥିଲେ। ତାପରେ ଦେଖିବା ନେକ୍ସଟ 6 ନମ୍ବର। ରାମାନୁଜ କେମ୍ ଟୁ ପୁରୀ ଡ୍ୟୁରିଂ ଦ
Which ruler ruling period in Odisha? ରାମାନୁଜ ଦକ୍ଷିଣ ଭାରତର जो ବୈଷ୍ଣବ ସିଂ ଓଡ଼ିଶାର ପୁରୀକୁ ଆସିଥିଲେ, ଜଗନ୍ନାଥ ଧାମକୁ ଆସିଥିଲେ, ସେ ସମୟରେ ଓଡ଼ିଶାରେ କିଏ ଶାସନ କରୁଥିଲେ ପ୍ରଶ୍ନଟିଏ ପଚାରିଛି। ଚୋଡ଼ଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ। ତ ପିଲାମାନେ ଏଇଠି 6 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ ଚୋଡ଼ଙ୍ଗ ଦେବ। ଚୋଡ଼ଙ୍ଗ ଦେବଙ୍କ ଶାସନ ସମୟରେ ରାମାନୁଜ ପୁରୀକୁ ଆସିଥିଲେ। ତାପରେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। ହୁ ପ୍ରପାଉଣ୍ଡେଡ୍ ଦ୍ୱିତ ସ୍କୁଲ ଅଫ୍ ଥଟ୍ସ? କିଏ ଦ୍ୱିତ ସ୍କୁଲ ଅଫ୍ ଥଟ୍କୁ ପ୍ରପାଉଣ୍ଡେଡ୍ କରିଥିଲେ, ପ୍ରଚାର କରିଥିଲେ? ରାମାନୁଜ, ଶ୍ରୀ ଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଠି 7 ନମ୍ବରର ଉତ୍ତରଟି ହେବ ସି ନରହରି ତୀର୍ଥ। ଓଡ଼ିଶାରେ ଦୁଭିତ ସ୍କୁଲ ଥଟ୍ ଚିନ୍ତାଧାରାକୁ ପ୍ରଚାରିତ କରିଥିଲେ। 7ର ଉତ୍ତର ହେଲା ପିଲାମାନେ ସି। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। ହାଉ ମେନି ଇୟର ୱାର୍କଡ ନରହରି ତୀର୍ଥ ଇନ୍ ଓଡ଼ିଶା ଆଜ୍ ମିନିଷ୍ଟର? ନରହରି ତୀର୍ଥ ଯେଉଁ ବୈଷ୍ଣବ ସେଣ୍ଟ ଓଡ଼ିଶାରେ ମନ୍ତ୍ରୀ ରୂପରେ କାମ କରିଥିଲେ, ତ ସେ କେତେ ବର୍ଷ କାମ କରିଥିଲେ? 10 ବର୍ଷ, 11 ବର୍ଷ, 12 ବର୍ଷ, 13 ବର୍ଷ। ତ ପିଲାମାନେ ଏଇଟା 8 ନମ୍ବରର ଉତ୍ତର ଖଣ୍ଡିକ ହେବ ସି 12 ବର୍ଷ। 12 ବର୍ଷ ପର୍ଯ୍ୟନ୍ତ ନରହରି ତୀର୍ଥ ଓଡ଼ିଶାରେ ମନ୍ତ୍ରୀ ରୂପରେ କାର୍ଯ୍ୟନିର୍ବାହ କରିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ 9। ଡ୍ୟୁରିଂ ଦ ଟାଇମ୍ ଅଫ୍ ହ୍ୱିଚ୍ ରୁଲର ନରହରି ତୀର୍ଥ ୱାର୍କଡ ଆଜ୍ ମିନିଷ୍ଟର ଇନ୍ ଓଡ଼ିଶା? କେଉଁ ଶାସକଙ୍କର ଶାସନ ସମୟରେ ନରହରି ତୀର୍ଥ ଓଡ଼ିଶାରେ ମନ୍ତ୍ରୀ ଭାବରେ କାମ କରିଥିଲେ? ଚୋଡ଼ଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଭାନୁଦେବ ଫାଷ୍ଟ। ତ ପିଲାମାନେ ଏଇଠି 9 ନମ୍ବରର ଉତ୍ତରଟି ହେଉଛି ଏ ଚୋଡ଼ଙ୍ଗ ଦେବ। ଚୋଡ଼ଙ୍ଗ ଦେବଙ୍କର ଶାସନ ସମୟରେ ନରହରି ତୀର୍ଥ ଓଡ଼ିଶାରେ ମନ୍ତ୍ରୀ ରୂପରେ କାମ କରୁଥିଲେ। 12 ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟନିର୍ବାହ କରିଥିଲେ। ତାପରେ ଦେଖିବା ହେଲା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଡ୍ୟୁରିଂ ଦ ହ୍ୱିଚ୍ ଡାଇନେଷ୍ଟି ରୁଲିଂ ପିରିୟଡ଼ ନରହରି ତୀର୍ଥ ୱାର୍କଡ ଆଜ୍ ମିନିଷ୍ଟର ଇନ୍ ଓଡ଼ିଶା? କେଉଁ ରାଜବଂଶର ଶାସନ ସମୟରେ ନରହରି ତୀର୍ଥ ମନ୍ତ୍ରୀ ରୂପରେ କାମ କରିଥିଲେ? ସେଠି ରଜା ନା ଏଠି ରାଜବଂଶ ନା? ପ୍ରଶ୍ନ ଅଲଗା। ସୋମବଂଶୀ, ଭୌମକର, ଗଙ୍ଗ, ଗଜପତି। ତ ପିଲାମାନେ ଏଠି 10 ନମ୍ବରର ଉତ୍ତରଟି ହେଉଛି ଗଙ୍ଗ। ଚୋଡ଼ଗନ୍ଦମ ସମୟରେ ସେ କରିଥିଲେ। ଗଙ୍ଗ ରାଜବଂଶ ସମୟରେ ସେ ମନ୍ତ୍ରୀ ରୂପରେ କାମ କରିଥିଲେ। 12 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ମନ୍ତ୍ରୀ ରୂପରେ କାମ କରିଥିଲେ। କିନ୍ତୁ ସେ ଜଣେ ହେଉଛନ୍ତି ବୈଷ୍ଣବ ସେଣ୍ଟ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ କ'ଣ କହୁଛି? ହୁ ଇନଷ୍ଟାଲେଡ୍ ଇମେଜ୍ ଅଫ୍ ରାମ, ସୀତା ଆଣ୍ଡ ଲକ୍ଷ୍ମଣ ଇନ୍ ଦି ସ୍କେର୍ଡ ଶ୍ରାଇନ୍ ଅଫ୍ ଶ୍ରୀକୁରମ୍? ଶ୍ରୀକୁରମ୍ ଠାରେ କିଏ ରାମ, ସୀତା ଆଉ ଲକ୍ଷ୍ମଣଙ୍କର ମୂର୍ତ୍ତିକୁ ସ୍ଥାପନା କରିଥିଲେ? ଅପସନ୍ରେ ଦେଲା ରାମାନୁଜ, ଶ୍ରୀ ଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଇଟା ଉତ୍ତରଟି ମନେ ରଖିବେ। 11ର ଉତ୍ତର ହେଲା ସି ନରହରି ତୀର୍ଥ। ନରହରି ତୀର୍ଥ ଇନଷ୍ଟାଲ କରିଥିଲେ ରାମ, ସୀତା ଆଉ ଲକ୍ଷ୍ମଣର ଇମେଜ ଶ୍ରୀକୁରମ୍ ଠାରେ। 11ର ଉତ୍ତର ହେଲା ସି। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। ଅଣ୍ଡର ଦ ହୁମ୍ ଇନଫ୍ଲୁଏନ୍ସ ଇନ୍ ଓଡ଼ିଶା ପପୁଲାର ଦ କଲ୍ଟ ଅଫ୍ ନରସିଂହ? ନରସିଂହ ବା ନୃସିଂହ ଠାକୁରଙ୍କର ବିଷୟରେ ଆପଣମାନେ ଜାଣିଛନ୍ତି। ସେହି ନୃସିଂହ ଠାକୁରଙ୍କର ପରମ୍ପରା, ପୂଜା ବିଧି ଓଡ଼ିଶାରେ କାହାର ପ୍ରଭାବରେ ବହୁଳ ମାତ୍ରାରେ ହୋଇଥିଲା? ରାମାନୁଜ, ଶ୍ରୀ ଚୈତନ୍ୟ, ନରହରି ତୀର୍ଥ, କବୀର। ତ ପିଲାମାନେ ଏଇଠି 12 ନମ୍ବରର ଉତ୍ତରଟା ହେବ ସି ନରହରି ତୀର୍ଥ। ତାର ଅର୍ଥ ଏଇଟା ଆଉ ଗୋଟେ ପ୍ରଶ୍ନ ହେଇପାରେ। କେଉଁ ରାଜବଂଶ ସମୟରେ ନରସିଂହ କଲ୍ଟ ପପୁଲାର ହେଇଥିଲା? ସେଇଠି ଗଙ୍ଗବଂଶ ହେବ। କେଉଁ ରାଜାଙ୍କ ସମୟରେ ନରସିଂହ କଲ୍ଟ ପପୁଲାର ହେଇଥିଲା? ସେଇଠି ଚୋଡ଼ଗଙ୍ଗ ଦେବ ହେବ। 12 ନମ୍ବର ଯୋଗୁଁ ଆମେ ଆଉ 2 ପ୍ରଶ୍ନ ଏକ୍ସଟ୍ରା ପାଇଗଲେ। 12ର ଉତ୍ତରଟା ହେଲା ସି। ବର୍ତ୍ତମାନ ଆମେ ଦେଖିବା 13।
हु आर द चीफ एक्सपोनेंट ऑफ राधाकृष्ण कल्ट इन ओडिशा किए होउचंती मुख्य प्रचारक राधाकृष्ण संस्कृति ओडिशा रे रामानुज गौरांग नरहरि तीर्थ कबीर। तो पिला माने ये 13 नंबर रो उत्तरटी होउची बी गौरांग बा श्री चैतन्य। तापर आम देखिए पिला माने 14 नंबर प्रश्न हाउ मेनी इयर श्री चैतन्य स्टेड पुरी 10 इयर्स 15 इयर्स 18 इयर्स 20 इयर्स। तो पिला माने केतेक पुस्तक रे 15 वर्ष देइची किंतु पी के मिश्रंकर कंप्रेशन ओडिशा हिस्ट्री पुस्तक रे 18 वर्ष देइची। तेणु मैं प्रश्नटी प्रस्तुत करियछि 14 नंबर रो उत्तर हम 18 वर्ष। श्री चैतन्य स्टे एट पुरी 18 इयर्स 8 वर्ष 18 वर्ष पर्यंत रही पुरी। तापर हम देखिए पिला 15 नंबर प्रश्न हु इज द डिसिप्लिस ऑफ श्री चैतन्य निम्न देइछि डिसिप्लिस अर्थ है पिला माने छात्र चैतन्यंकर किए अनुगामी बा छात्र थिले सर्वभौम भट्टाचार्य प्रताप रुद्रदेव राय रमानंद ऑल ऑफ द एबव। तो पिला माने 15 नंबर रो उत्तर डी हम डी ऑल बा ऑल ऑफ द एबव। श्री चैतन्यंकर जो अनुगामी थिले बा छात्र थिले से भितरे सर्वभौम भट्टाचार्य थिले राजा प्रताप रुद्र भी थिले राय रमानंद भी रही थिले। तेणु ये 15 रो उत्तरटी हम डी। वर्तमान देखिए आम 16 नंबर प्रश्न व्हिच ऑफ द फॉलोइंग टेस्ट नॉट रूट बाय द बलराम दास निम्न देइथिबा को ग्रंथटी बलराम दास रचना करि नाहंती वेदांत सार गुप्त गीता ब्रह्मांड भूगोल बाल अवकाश ओडिया महाभारत। देखिए पिला माने ये सहज उत्तरटी को आपण माने कमेंट रे लिखिबे ए भितरु कोटा लिखि नाहंती बलराम दास एटा आपण माने उत्तर देबे बोली म आशा रखिछि। सहजिया प्रश्नटी अति गुरुत्वपूर्ण प्रश्नटी। तापर आम देखिए पिला माने 17 नंबर हु इज द ऑथर ऑफ केशव कोइली केशव कोइली रो रचयिता किए बलराम दास शिशु अनंत दास मार्कंड दास जगन्नाथ दास। तो पिला माने 17 नंबर रो उत्तरटी अवश्य मार्कंड दास। मार्कंड दास रचना करचंती केशव कोइली लेखाटी। 17 रो उत्तर होची सी। वर्तमान आम देखिए 18 नंबर प्रश्न हु इज द ऑथर ऑफ हेतु उदय भागवत हेतु उदय भागवतर लेखक किए बलराम दास अनंत दास मार्कंड दास जगन्नाथ दास। तो पिला माने ये 18 नंबर रो उत्तरटी हम बी अनंत दास। अनंत दास रचना करचंती पिला माने हेतु उदय भागवत। तापर देखिए नेक्स्ट प्रश्न 19 नंबर प्रश्न हु इज द ऑथर ऑफ चैतन्य विलास चैतन्य विलासर लेखक किए बलराम दास शिशु अनंत दास माधव दास जगन्नाथ दास। तो पिला माने ये 19 नंबर रो उत्तर हम माधव दास। माधव दास रचना करचंती चैतन्य विलास चैतन्य चरितामृत अलग पिला माने ये चैतन्य विलासर प्रश्न। तापर देखिए ये वीडियो शेष प्रश्न हु इज द ऑथर ऑफ शून्य संहिता शून्य संहिता ग्रंथटी को किए रचना करचंती अच्युतानंद शिशु अनंत दास मार्कंड दास जगन्नाथ दास। तो पिला माने ये 20 नंबर रो उत्तरटी हम ए अच्युतानंद अच्युतानंद रचना करचंती शून्य संहिता। मु आशा करुच्ची मोर ये आलोचना आपण मानकर आगामी प्रत्येकटी प्रतियोगितामूलक परीक्षा सहायक हम।
वीडियो को लाइक करंतु, चैनल को सब्सक्राइब करंतु एवं समस्त प्रतियोगितामूलक ग्रुप रे शेयर करंतु। वंदे उत्कल जननी।